କଣେଇଚି କଣ ହେଇଛି? ତୁ କହିବୁ ନା ମୁଁ କହିବି? କ୍ରିକେଟ ଖେଳୁଥିଲେ ଆମେ, ପାଶୁ ବ୍ୟାଟିଂ କରୁଥିଲା, କ୍ୟାଚ ଧରିବା ପାଇଁ ପଛକୁ ଗଲି। ହଁ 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 ଇଟାରେ ଗୋଡ ଛନ୍ଦି ହେଇଗଲା, ଇଟାରେ ଗୋଡ ଛନ୍ଦି ହେଇଗଲା। ମାମୁ ଏତେ ପରଫେକ୍ଟ ଆକ୍ଟିଂ ଅମିତାଭ ବଚ୍ଚନ ବି କରିପାରିବନି, ମତେ ଲାଗୁଛି ତାର କଣ ଗୋଟେ ସ୍କ୍ରୁ ଢିଲା ହେଇଯାଇଛି। ଆବୁଲତାବୁଲ ଗପୁ ସିଏ ଶାସ୍ତ୍ରୀ ପାଖେ ମୁଁ କାଇଁ ଛିଡ଼ା ହେବି? କୁଞ୍ଜ ମୋ କଥା ଶୁଣିବୁ ନା ନାହିଁ? ଆବେ ପୁତନା ଭଳିଆ ଦେଖାହଉଛି, ଆକୁ କିଏ ବାହା ହେଇଛି? ଆପଣଙ୍କ ଝିଅର ହାତ ମାଗିବାକୁ ଆସିଛି। ଇମ୍ପସିବଲ। ତତେ ଡର ଲାଗୁଛି, ତୁ ତୋ ବୋପାକୁ କହିପାରୁନୁ, ତ ମତେ କହିଦେ, ମୁଁ ମରିଯିବି ଏଇଠି ତୋ ଘର ଆଗରେ। ସୁନା ପିଲା ସୁନା ପିଲା।